ଶରୀରକୁ ସ୍ୱସ୍ଥ ରଖିବା ପାଇଁ ଏକ୍ସରସାଇଜ୍ କରିବା ବହୁତ ଆବଶ୍ୟକ ଅଟେ ଏବଂ ବହୁତ ଲୋକ ନିଜକୁ ସ୍ୱସ୍ଥ ରଖିବା ପାଇଁ ପ୍ରତିଦିନ ଏକ୍ସରସାଇଜ୍ କରିଥାନ୍ତି। ଆଜି ମୁଁ ଆପଣଙ୍କୁ ଏମିତି ଏକ ଏକ୍ସରସାଇଜ୍ ବିଷୟରେ କହିବି ଯାହାକୁ କେବଳ 5 ମିନିଟ୍ କରିବା ଦ୍ୱାରା ଶରୀରକୁ ଫାଇଦା ତ ହୋଇଥାଏ, ତା ସହ ସହ ଶରୀରରେ ବହୁ ପ୍ରକାରର ରୋଗ ମୂଳରୁ ଶେଷ ହୋଇଯାଏ। କିନ୍ତୁ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆମେମାନେ ଯେକୌଣସି ନୂତନ ଭିଡ଼ିଓ ଅପଲୋଡ଼୍ କରିବୁ ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହି ଏକ୍ସରସାଇଜ୍ କରିବା ବହୁତ ସହଜ ଅଟେ। ଏହାକୁ କରିବା ପାଇଁ ଆପଣଙ୍କୁ କେବଳ ଆପଣଙ୍କ ଅନାମିକା ଆଙ୍ଗୁଳିକୁ ଆପଣଙ୍କ ପାପୁଲି ଆଡ଼ିକୁ ମୁଡ଼ନ୍ତୁ, ତାପରେ ନିଜ ବୁଢ଼ା ଆଙ୍ଗୁଳି ସହାୟତାରେ ଅନାମିକା ଆଙ୍ଗୁଳିକୁ ଦାବି ଧରନ୍ତୁ। ଏହାକୁ ସୂର୍ଯ୍ୟ ମୁଦ୍ରା କୁହାଯାଏ। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟ ମୁଦ୍ରା କରିବା ଦ୍ୱାରା କ'ଣ ସବୁ ରୋଗ ଭଲ ହୋଇଥାଏ। ପ୍ରଥମତଃ ଯେଉଁମାନେ ନିଜ ମୋଟାପଣକୁ ନେଇ ଚିନ୍ତିତ ଅଛନ୍ତି ସେମାନେ ସୂର୍ଯ୍ୟ ମୁଦ୍ରା କରିବା ଦ୍ୱାରା ସେମାନଙ୍କୁ ବହୁତ ଫାଇଦା ମିଳିଥାଏ, କାରଣ ପ୍ରତିଦିନ ଏହା କରିବା ଦ୍ୱାରା ଶରୀର ସନ୍ତୁଳିତ ହୋଇଯାଇଥାଏ ଏବଂ ହର୍ମୋନ୍ ବହୁ ଶୀଘ୍ର ବଦଳିଥାଏ ଏବଂ ମୋଟାପଣ କମ୍ ହୋଇଥାଏ। ଦ୍ୱିତୀୟରେ, ହୃଦୟ ସମ୍ବନ୍ଧିତ ରୋଗ ପାଇଁ ସୂର୍ଯ୍ୟ ମୁଦ୍ରା ବହୁ ଲାଭଦାୟକ ଅଟେ, କାରଣ ସୂର୍ଯ୍ୟ ମୁଦ୍ରା କରିବା ଦ୍ୱାରା ଶରୀରରେ କୋଲେଷ୍ଟ୍ରଲ୍ ଲେବଲ୍ ବଦଳିଥାଏ ଏବଂ ହୃଦୟ ସୁସ୍ଥ ରୁହେ। ତୃତୀୟରେ, ଯେଉଁ ପୁରୁଷମାନଙ୍କୁ କାମ କରିବା ସମୟରେ ଆଳସ୍ୟ ଅନୁଭବ ହୁଏ ସେହି ଲୋକଙ୍କ ପାଇଁ ସୂର୍ଯ୍ୟ ମୁଦ୍ରା ବହୁ ଲାଭଦାୟକ ଅଟେ, କାରଣ ସୂର୍ଯ୍ୟ ମୁଦ୍ରା କରିବା ଦ୍ୱାରା ଶରୀରରେ ଶକ୍ତି ଉତ୍ପନ୍ନ ହୁଏ ଏବଂ ଶରୀରର ଦୁର୍ବଳତା ଦୂର ହୋଇଯାଏ। ଚତୁର୍ଥ ଏବଂ ଶେଷରେ, ଗରମ ଦିନମାନଙ୍କରେ ବହୁତ ଲୋକଙ୍କୁ ଅଧିକ ଗରମ କାରଣରୁ ଅଣନିଶ୍ୱାସୀ ଲାଗିଥାଏ ଏବଂ ଡର ଲାଗିଥାଏ, ଏମିତିରେ ଏହି ମୁଦ୍ରା କରିବା ଦ୍ୱାରା ମସ୍ତିଷ୍କ ଶାନ୍ତ ରହିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। କେବଳ 5 ମିନିଟ୍ ପର୍ଯ୍ୟନ୍ତ ଆଙ୍ଗୁଳିକୁ ଏମିତି ଦବାଇବା ଦ୍ୱାରା ମୂଳରୁ ଶେଷ ହୋଇଯାଏ ଏହି 4ଟି ରୋଗ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼୍ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।